हेलो फ्रेंड्स, वेलकम टू आवर चैनल रेंडरिंग नॉलेज। फ्रेंड्स, आज वीडियो रे हमें पॉलिटिकल साइंस रे एक इंपोर्टेंट चैप्टर विषय डिस्कशन करबा, जोडे रही सिटीजनशिप, जोडे रही हमरो पार्ट टू रे। एवं पार्ट टू रे हमरो को टू को आर्टिकल पर्यंत अछि ना 5 रु 11 नंबर आर्टिकल पर्यंत अछि। हमें पूर्व क्लास रे हमें कोन जानथिले, हमें पार्ट 1 विषय डिस्कशन करथिले जोटा कि थिला 1 रु 4 नंबर आर्टिकल पर्यंत। ओके, तो एटा पार्ट 2 रही छि, एटा थिला पार्ट 1 1 रु 4 नंबर आर्टिकल, ଏଇଟା ରହିଲା ପାର୍ଟ ଟୁ ଯୋଉଟାକି ଅଛି 5 ରୁ 11 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡ, ସିଟିଜେନସିପ୍ ପଢିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସିଟିଜେନସିପ୍ ବିଷୟରେ ଆମେ କ'ଣ ପଢିବା। ଦେଖନ୍ତୁ, ସିଟିଜେନସିପ୍ ବିଷୟରେ ବାସ୍ ଏତିକି ଅଛି, ଜଣେ ବ୍ୟକ୍ତି ଇଣ୍ଡିଆର ସିଟିଜେନସିପ୍ କିଭଳି ଭାବେ ହେଇପାରିବ ଏବଂ ସେ ଜଣେ ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ହରାଇପାରିବ, ବାସ୍ ଏତିକି ହିଁ ପାର୍ଟ ଟୁ ରେ ଆମର ଅଛି। କିନ୍ତୁ ଫ୍ରେଣ୍ଡସ୍, ଯୋଉ 5 ରୁ 11 ନମ୍ବର ଆର୍ଟିକଲ ଭିତରେ ଯାହା ସବୁ ଅଛି, ତ ଏବେ ଏଇଟା ଆଉ କାର୍ଯ୍ୟକାରୀ ହଉନାହିଁ। ମାନେ ଦେଖନ୍ତୁ, ଯେତେବେଳେ ଆମ ଇଣ୍ଡିଆ ଆଉ ଯେତେବେଳେ ପାକିସ୍ତାନ ଅଲଗା ହେଇଗଲେ, ବା ଯେତେବେଳେ ଇଣ୍ଡିଆନ ଆଉ ଇଣ୍ଡିଆର ଯେତେବେଳେ ପାର୍ଟିସନ ହେଇଗଲା, ଇଣ୍ଡିଆ ପାକିସ୍ତାନ ଯେତେବେଳେ ସେମାନେ ସବୁ ବିଭାଜିତ ହେଇଗଲେ, ତ ସେତେବେଳେ ଏଇଟା ଲାଗୁ ହଉଥିଲା। ଓକେ, ଓ ଏଇଟା ଲାଗୁ ହେଇସାରିଲା ପରେ କିଛି ଦିନ ପରେ ଏଇଟା ବନ୍ଦ ହେଇଗଲା, ଯେତେବେଳେ କି ଆସିଲା ଆମର ସିଟିଜେନସିପ୍ ଆକ୍ଟ 1955। ଓକେ, ତ ଯୋଉ ସିଟିଜେନସିପ୍ ଆକ୍ଟ 1955 ପର୍ଯ୍ୟନ୍ତ, ତ ଏଇ ପର୍ଯ୍ୟନ୍ତ କେବଳ ଏଇ ଯୋଉ 5 ରୁ 11 ନମ୍ବର ଆର୍ଟିକଲ ଆମେ ଯାହା ସବୁ ପଢିବା, ତ ସେସବୁ ଚାଲୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଜଣେ ଯଦି ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ହେଇପାରିବ ବା କିଭଳି ଭାବେ ହରାଇପାରିବ, ସେ କାହା ଦ୍ୱାରା ନା କାହା ସବୁ ପ୍ରିନ୍ସିପଲ ଦ୍ୱାରା, ନା ସିଟିଜେନସିପ୍ ଆକ୍ଟ 1955। ଓକେ, ଯଦି ବି ଯୋଉମାନେ ବି ବୁଝିପାରିଲେନି, ତ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ବହୁତ ଛୋଟିଆ ଭିଡ଼ିଓଟେ, ତ ଆପଣ ଅଟୋମେଟିକ ସବୁ ବୁଝିପାରିବେ। ଦେଖନ୍ତୁ, ଏସବୁ କଣ ରହିଲା, ଯେତେବେଳେ ଆମ ଇଣ୍ଡିଆ ପାର୍ଟିସନ ହେଲା ବା ଇଣ୍ଡିଆ ପାକିସ୍ତାନ ହେଇଗଲା, ତ ସିଏ ସେତେବେଳର ଫିଚର, ମାନେ ଜଣେ ଇଣ୍ଡିଆନ ସିଟିଜେନସିପ୍, ଜଣେ ଇଣ୍ଡିଆନ ସିଟିଜେନସିପ୍ ହବାକୁ ହେଲେ କଣ କଣ କ୍ୱାଲିଫିକେସନ ରହିଥିବା ଦରକାର ଏବଂ ଜଣେ କିଭଳି ଭାବେ ହରାଇପାରିବ। ଓକେ, କିନ୍ତୁ ଏବେ ଏହା ଲାଗୁ ହଉନି, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଏହାକୁ ବହୁତ ଡିଟେଲ ସହିତ ପଢିବାନି, ବାସ୍ ଟିକେ ଜାଣିଯିବା କି 5 ରୁ 11 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ କଣ ଅଛି। କିନ୍ତୁ ଏବେ ଏଇଟା ଲାଗୁ ହଉନି, ବାରମ୍ବାର ମୁଁ କହି ରଖୁଛି। ଓକେ, ଦେଖନ୍ତୁ, 5 ନମ୍ବର ଆର୍ଟିକଲରେ କ'ଣ ଅଛି, ଯେଉଁ ବ୍ୟକ୍ତିମାନେ ଫ୍ରେଣ୍ଡସ୍ ଓଡ଼ିଆ ରଖିନେଇଛି, କାରଣ ବହୁତ ସର୍ଟ ହବ ଆପଣଙ୍କୁ ବୁଝିବାକୁ ଏବଂ ବହୁତ ଜଲ୍ଦି ବି ଆପଣ ମନେ ରହିଯିବ। ଓକେ, ଯେଉଁ ବ୍ୟକ୍ତି ଭାରତରେ ଜନ୍ମଗ୍ରହଣ କରିଥିବେ ବା ତାଙ୍କର ବାସସ୍ଥାନ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ନେଳିକଲରେ ଯାହା ସବୁ ଆସିବ, ତ ନେଳିକଲରେ କ'ଣ ପାଇଁ ଲେଖା ହେଇଛି, ମାନେ ଯଦି ଜଣେ ସିଟିଜେନସିପ୍ ଗେନ୍ କିଭଳି ଭାବେ କରିବ, ମାନେ ଜଣେ ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ପାଉଥିଲା ସେତେବେଳେ, ଯେତେବେଳେ ଇଣ୍ଡିଆନ ଆମର ପାର୍ଟିସନ ହେଇଥିଲା ବା ଆମର ଯୋଉ ପୂର୍ବରୁ, କାହା ପୂର୍ବରୁ, ନା ସିଟିଜେନସିପ୍ ଆକ୍ଟ 1955 ପୂର୍ବରୁ, ନା ଯଦି ବି ଜଣେ ଭାରତୀୟ, ମାନେ ଯଦି ବି ଜଣେ ଭାରତରେ ବାସ କରୁଥିବା, ମାନେ ବାସ କରୁଛି କିମ୍ବା ଜନ୍ମଗ୍ରହଣ କରୁଛି, ତାହେଲେ ତାକୁ ସିଟିଜେନସିପ୍ ଦିଆଯାଉଥିଲା। ଓକେ, ତ ଏଇଟା ଆର୍ଟିକଲ 5 ଅଛି। ଦେନ୍ ଯଦି ଆମେ ଆର୍ଟିକଲ 6 ଦେଖିବା, ଯେଉଁ ବ୍ୟକ୍ତି ପାକିସ୍ତାନ ଛାଡି ଆସିଥିବ, ଦେଖନ୍ତୁ ଆମର ଯେତେବେଳେ ଇଣ୍ଡିଆନ ଏବଂ ପାକିସ୍ତାନ ଭିତରେ ଯଦି ଯେତେବେଳେ ପାର୍ଟିସନ ହେଇଥିଲା, ତ କିଛି ଲୋକ ତାଙ୍କ ଫ୍ରିଡମ୍ ଦିଆଯାଇଥିଲା କି ତମ ଇଚ୍ଛା, ତମେ ଚାହିଁଲେ ଇଣ୍ଡିଆରୁ ପାକିସ୍ତାନ ଯାଇପାରିବ ଏବଂ ପାକିସ୍ତାନରୁ ଇଣ୍ଡିଆକୁ ଆସିପାରିବ। ଓକେ, ତ ସେଥିପାଇଁ ଯୋଉ ବ୍ୟକ୍ତିମାନେ ସେତେବେଳେ ପାକିସ୍ତାନ ଛାଡିକି ଇଣ୍ଡିଆକୁ ଆସିଥିଲେ ହେରି, ତ ତାଙ୍କୁ ମଧ୍ୟ ଦିଆଯାଇଥିଲା ସିଟିଜେନସିପ୍। ଓକେ, ଏଇଟା ରହିଲା ଆର୍ଟିକଲ 6। ଏବଂ ଆର୍ଟିକଲ 7 କଥା ଯଦି ଦେଖିବା, ଦେଖନ୍ତୁ, ଯେଉଁ ବ୍ୟକ୍ତି ଭାରତ ଛାଡି ପାକିସ୍ତାନ ଯାଇଥିବେ ଏବଂ ପୁନର୍ବାର ପାକିସ୍ତାନ ଛାଡି ଭାରତକୁ ଆସିଥିବେ, ତ ତାଙ୍କୁ ମଧ୍ୟ ଦିଆଯାଇଥିଲା ସିଟିଜେନସିପ୍। ଦେଖନ୍ତୁ, ଯେତେବେଳେ ଆମର ଯୋଉ ପାର୍ଟିସନ ହେଇଥିଲା, ତ କିଛି ବି ଲୋକ ଥିବେ ଏମିତି ଯେ କି ଭାରତ ଛାଡିକି ଯାଇଥିବେ ପାକିସ୍ତାନକୁ। ଓକେ, ତାପରେ ପାକିସ୍ତାନ କିଛି ଦିନ ରହିଲା ପରେ ଦେଖିଥିବେ ନାହିଁ ପାକିସ୍ତାନ ଆମକୁ ଭଲ ଲାଗୁନି, ତ ପୁଣି ରିଟର୍ନ ଆସିଥିବେ ଭାରତକୁ, ଏବଂ ଫ୍ରେଣ୍ଡସ୍ ତାଙ୍କୁ ମଧ୍ୟ ଦିଆଯାଇଥିଲା ଆମର ସିଟିଜେନସିପ୍ ଦିଆଯାଇଥିଲା। ଓକେ, ଇଣ୍ଡିଆନ ସିଟିଜେନସିପ୍ ଫ୍ରେଣ୍ଡସ୍, ତ ଏଇ 3 ହିଁ ଥିଲା ସେତେବେଳେ, ମାନେ ଏଇ 3 ହିଁ 5 ରୁ 7 ନମ୍ବର ଆର୍ଟିକଲ ମାତ୍ର ଏଇ 3 ଅଛି, ଯେମିତିକି ଜଣେ ସିଟିଜେନସିପ୍ କିଭଳି ଭାବେ ପାଉଥିଲା। ଓକେ, ଏବେକା କଥା ନୁହେଁ ଫ୍ରେଣ୍ଡସ୍, ଏଇଟା ଏବେ ଲାଗୁ ହଉନି, ମୁଁ ବାରମ୍ବାର କହି ରଖୁଛି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ ଆର୍ଟିକଲ 8 କଣ ରହିଛି, ଯେଉଁ ବ୍ୟକ୍ତିମାନେ ବାହାରକୁ ପଢିବା ଏବଂ ଚାକିରି କରିବା ଉଦ୍ଦେଶ୍ୟରେ ଯାଇଥିବେ। ଓକେ, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ ରହିଲା, ଏଇଟା ଟିକେ ବୁଝି ନିଅନ୍ତୁ, ଏଇଟା ଠିକ ସେ ତ ବୁଝା ପଡ଼ୁନି। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାହାରକୁ ପଢିବା ବା ଚାକିରି କରିବା ଉଦ୍ଦେଶ୍ୟରେ ଯାଇଥିବେ, ମାନେ ଫ୍ରେଣ୍ଡ ଦେଖନ୍ତୁ, ଯଦି ବି ସେତେବେଳେ କୌଣସି ଇଣ୍ଡିଆନ ବ୍ୟକ୍ତି ଯିଏ ବି ବାହାରକୁ ଯାଇଥିବେ, ସେତେବେଳେ ବି ଲୋକ ଯାଉଥିଲେ ବାହାରକୁ ପାଠ ପଢିବାକୁ, ତ ତାଙ୍କର ସିଟିଜେନସିପ୍ ଇଣ୍ଡିଆନ ସିଟିଜେନସିପ୍ କଟୁନଥିଲା, ଯେହେତୁ ସେ ବାହାରକୁ ପାଠ ପଢିବାକୁ ବା ଚାକିରି କରିବା ଉଦ୍ଦେଶ୍ୟରେ ଯାଇଥିଲେ। ଓକେ, ତ ତାଙ୍କର ସିଟିଜେନସିପ୍ ରହୁଥିଲା। ତ ଦେଖନ୍ତୁ, ଆର୍ଟିକଲ 9 କଣ ଦେଲା, ଯଦି ଜଣେ ବ୍ୟକ୍ତି ଅନ୍ୟ ଦେଶର ନାଗରିକତା ଗ୍ରହଣ କରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ 4 ରହିଲା, ଏଇ 4 ରହିଲା ମାନେ କ'ଣ, ଜଣେ ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ଗ୍ରହଣ କରିପାରିବ। ଓକେ, ଏଇ ଯୋଉ 4 ଥିଲା,
ଏବଂ ଏଇ ଯୋଉ ଆର୍ଟିକଲ 9 ଯାହା ଦେଲା ଏଇଟା କ'ଣ ମାନେ ଜଣେ ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ହରଉଥିଲା ସେତେବେଳେ ଯଦି ଜଣେ ବ୍ୟକ୍ତି ଅନ୍ୟ ଦେଶର ନାଗରିକତା ଗ୍ରହଣ କଲେ ମାନେ ଗ୍ରହଣ କଲେ ମନେକର ଯଦି ଜଣେ ଇଣ୍ଡିଆନ ବ୍ୟକ୍ତି ଥିବ ଜଣେ ଯାଇ ପାକିସ୍ତାନର ଜଣେ ଯଦି ନାଗରିକତା ଗ୍ରହଣ କଲା ଦେନ୍ ତାର ଇଣ୍ଡିଆର ନାଗରିକତା ମାନେ କଟିଯାଉଥିଲା ଓକେ ଏବଂ ଯଦି ଦେଖିବା ଆମେ ଆର୍ଟିକଲ 10 ଦେଖିବା ଦେଖନ୍ତୁ ନାଗରିକତା ଗ୍ରହଣ କରିବା ପରେ ସେ ଅଧିକାରକୁ ଉପଭୋଗ କରିପାରିବେ ମାନେ ଫ୍ରେଣ୍ଡ ଦେଖନ୍ତୁ ମନେକର କୌଣସି ଏକ ବ୍ୟକ୍ତି ଯଦି ଆମ ଇଣ୍ଡିଆନର ବା ଇଣ୍ଡିଆନ ସିଟିଜେନସିପ୍ ମାନେ ବା ଆମର ଇଣ୍ଡିଆନ ଇଣ୍ଡିଆନ ସିଟିଜେନସିପ୍ ଯେତେବେଳେ ଗ୍ରହଣ କଲା ବା ନାଗରିକତା ଗ୍ରହଣ କଲା ତ ସିଏ ଗୋଟେ ଆମ ଇଣ୍ଡିଆର ଇଣ୍ଡିଆ ଗୋଟେ ଇଣ୍ଡିଆନ ଲୋକ ଯାହା ବି ସବୁ ଉପଭୋଗ କରିପାରିବ ଅଧିକାରକୁ ଯେମିତି ଭୋଟ ଦେବା ଏବଂ ଅନ୍ୟ ଯେକୌଣସି ରହିଲା ଯେମିତି ଏମ୍ପ୍ଲୟମେଣ୍ଟ ମାନେ ପବ୍ଲିକ ଏମ୍ପ୍ଲୟମେଣ୍ଟ ତ ସେସବୁ ଫିଚରକୁ ମଧ୍ୟ ସେ ମଧ୍ୟ ଗ୍ରହଣ କରିପାରିବ କେତେବେଳେ ନା ଯେତେବେଳେ ଜଣେ ସେ ଜଣେ ଯେତେବେଳେ ଇଣ୍ଡିଆନ ସିଟିଜେନସିପ୍ ଯେତେବେଳେ ସେ ଗ୍ରହଣ କରି ନେବ ଓକେ ଦେନ୍ ଫ୍ରେଣ୍ଡ ଦେଖନ୍ତୁ 11 ନମ୍ବର ଆର୍ଟିକଲ ଯୋଉଟା ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ 11 ନମ୍ବର ଆର୍ଟିକଲରେ କ'ଣ ରହିଛି ଆମ କ'ଣ ରହିଲା ଆମ ପାର୍ଲିଆମେଣ୍ଟରେ ନା ପାର୍ଲିଆମେଣ୍ଟ ବା ଯାହାକୁ ଓଡ଼ିଆରେ କହୁଛନ୍ତି ସଂସଦ ସଂସଦ ଚାହିଁଲେ ନାଗରିକର ସର୍ତ୍ତାବଳୀକୁ ବଦଳାଇ ପାରିବ ମାନେ ଦେଖନ୍ତୁ ସଂସଦ ହାତରେ ପାୱାରଟା ରହିଲା କି ସେ ନାଗରିକର ସର୍ତ୍ତାବଳୀକୁ ମାନେ ଜଣେ ଇଣ୍ଡିଆର ଜଣେ ନାଗରିକ ହେବା ପାଇଁ କ'ଣ କ'ଣ ଫିଚର ସହିତ ଦରକାର ଏ ଯେମିତି ସେତେବେଳେ ଏମିତି ଥିଲା କିନ୍ତୁ ଏବେ ତାକୁ ବଦଳାଇ ଦିଆଗଲା ତ କାହା ଯୋଗୁଁ ବଦଳାଇ ଦେଇଛି ନା ଆର୍ଟିକଲ 11 ଯୋଗୁଁ କାରଣ ଆର୍ଟିକଲ 11 ଲେଖାହେଇଛି ପାର୍ଲିଆମେଣ୍ଟ ଯଦି ଚାହିଁବ ତ ତାକୁ ବଦଳାଇ ଦେଇପାରିବ କି ଜଣେ ଇଣ୍ଡିଆନ ସିଟିଜେନସିପ୍ କ'ଣ କ'ଣ ଫିଚର ରହିଲେ ସେ ଇଣ୍ଡିଆନ ସିଟିଜେନସିପ୍ ହେଇପାରିବ ଏବଂ ଜଣେ ଏବଂ ଜଣେ ଜଣେ ଲୋକ ପାଖରେ କ'ଣ କ'ଣ ଫିଚର ରହିଲେ ସେ ଇଣ୍ଡିଆନ ସିଟିଜେନସିପ୍ ହରାଇ ପାରିବ ଓକେ ତ ଦେଖନ୍ତୁ ଏବେ ବର୍ତ୍ତମାନ କ'ଣ ଚାଲିଛି ମୁଁ କହୁଥିଲି ବାରମ୍ବାର କହୁଥିଲି ଯେ ସିଟିଜେନସିପ୍ ଆକ୍ଟ 1950 ଚାଲିଛି ଦେଖନ୍ତୁ ତ ଚାଲନ୍ତୁ ଜାଣିବା ତ ସେ ସିଟିଜେନସିପ୍ ଆକ୍ଟ 1955 ଅନୁସାରେ ଜଣେ ଇଣ୍ଡିଆନ ସିଟିଜେନସିପ୍ କିଭଳି ଭାବେ ଗ୍ରହଣ କରୁଛି ବା କିଭଳି ଭାବେ ହରଉଛି ଓକେ ଏତିକ ଥିଲା ପୂର୍ବର ବାସ୍ ଆମକୁ ଜାଣିବାକୁ ଯେହେତୁ ଦରକାର ଥିଲା ତ ସେଥିପାଇଁ ଫ୍ରେଣ୍ଡ ଜାଣିଗଲେ ତ ଚାଲନ୍ତୁ ଆମେ ଯିବା ଏବେ ସିଟିଜେନସିପ୍ ଅଫ୍ ଇଣ୍ଡିଆନ ଆକ୍ଟ 1955 ଦେଖନ୍ତୁ ଏଇଟା ରହିଲା ଗେନ୍ ବା ଆକ୍ୱିଜିସନ୍ ଅଫ୍ ସିଟିଜେନସିପ୍ ମାନେ ଜଣେ ଇଣ୍ଡିଆନ ସିଟିଜେନସିପ୍ ଏବେ ମାନେ ଆଜିକା ଡେଟ୍ରେ ତ କିଭଳି ଭାବେ ସେ ପାଇପାରିବ ଦେଖନ୍ତୁ ପ୍ରଥମ ରହିଲା ବାଇ ବାର୍ଥ ଓକେ ଯଦି ବି ସେ ଇଣ୍ଡିଆରେ ଜନ୍ମଗ୍ରହଣ କଲା ବା ଏଥିରୁ ତ ଜଣାପଡୁଛି ଦେଖନ୍ତୁ ଏଭ୍ରି ପର୍ସନ୍ ବର୍ନ ଇନ୍ ଇଣ୍ଡିଆ ଅନ୍ ଅର୍ ଆଫ୍ଟର ଓକେ ଦେଖନ୍ତୁ ଯଦି ବି କୌଣସି ଗୋଟେ ବ୍ୟକ୍ତି ଇଣ୍ଡିଆରେ ଜନ୍ମଗ୍ରହଣ କରୁଛି କୋଉ ଦିନ ନା January 26 ଦିନ ବା ତାଠାରୁ ପରଦିନ ବା ତାଠାରୁ ଆଗକୁ ଯଦି January 26 1955 ଦିନ ବା ତାଠାରୁ ଆଗକୁ ମାନେ ତା ପରଦିନଠୁ ଯଦି ସେ ଜନ୍ମଗ୍ରହଣ କରୁଛି ଇଣ୍ଡିଆରେ ତାହେଲେ ସେ ଜଣେ ଇଣ୍ଡିଆନ ସିଟିଜେନସିପ୍ ହେଇପାରିବ ତାକୁ କୁହାଯିବ ବାଇ ବାର୍ଥ ଓକେ ତେଣୁ ଇଣ୍ଡିଆନ ସିଟିଜେନସିପ୍ ବାଇ ବାର୍ଥ ତ ସେ ଇଣ୍ଡିଆନ ସିଟିଜେନସିପ୍ କେମିତି ପାଇବ ନା ବାଇ ବାର୍ଥ କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ କିଛି ଫରେନର ମାନେ ବା ମାଇଗ୍ରେଟେଡ୍ ହେଇକି ଆମ ଇଣ୍ଡିଆକୁ ଆସୁଥିଲେ ତ ଯେହେତୁ ଇଣ୍ଡିଆକୁ ଆସିଥିଲେ ତ ଯେତେବେଳେ ତାଙ୍କର କୌଣସି ସନ୍ତାନ ଯେତେବେଳେ ଜନ୍ମ ହଉଥିଲା ତ ସେମାନେ ମଧ୍ୟ ଇଣ୍ଡିଆନ ସିଟିଜେନସିପ୍ ପାଇଯାଉଥିଲେ କାରଣ ଯେହେତୁ ଏଠି ରହିଲା ରୁଲ୍ ରହିଲା ଆମ ଯେତେବେଳେ ଆମର ରୁଲ୍ ରହିଲା ଏଇଟା ତ ଆମକୁ ଦବାକୁ ପଡେ ତମ ସିଟିଜେନସିପ୍ ତ ଫ୍ରେଣ୍ଡ ସେଥିପାଇଁ ଫ୍ରେଣ୍ଡ ସେଇଟା ଚେଞ୍ଜ ହେଇଗଲା ଚେଞ୍ଜ ହେଇକି ଏଇଟା କେବଳ ଚାଲିଥିଲା କୋଉ ଯାଏଁ ନା ଏଇଟା ଚାଲିଥିଲା 1987 ପର୍ଯ୍ୟନ୍ତ ଚାଲିଥିଲା 1 July 1987 ପର୍ଯ୍ୟନ୍ତ ଚାଲିଥିଲା ତାପରେ ଏଇଟା ବନ୍ଦ କରି ଦିଆଗଲା ଯେହେତୁ ବହୁତ ସାରା ପିପୁଲ ମାଇଗ୍ରେଟେଡ୍ ହେଇକି ଆସିଲେ ଏବଂ ଏଠାକାର ଇଣ୍ଡିଆନ ସିଟିଜେନସିପ୍ ବହୁତ ମାନେ ତାଙ୍କର ସନ୍ତାନ ମାନେ ପାଇଗଲେ ତ ସେଥିପାଇଁ ଫ୍ରେଣ୍ଡ ସେଇଟା ବନ୍ଦ କରି ଦିଆଗଲା ଓକେ ଦେନ୍ ଫ୍ରେଣ୍ଡ ତାପରେ ଦେଖନ୍ତୁ ରହିଲା କିନ୍ତୁ ଆ ପୂର୍ବରୁ ଯୋଉମାନେ ପାଇଯାଇଥିଲେ ତ ସେମାନେ ପାଇଯାଇଛନ୍ତି ମାନେ ଇଣ୍ଡିଆନ ସିଟିଜେନସିପ୍ ଆକ୍ଟ ଓକେ ଦେନ୍ ତାପରେ ଫ୍ରେଣ୍ଡ ଦେଖନ୍ତୁ ରହିଲା ବାଇ ଡିସେଣ୍ଟ ଓକେ ତ ଫ୍ରେଣ୍ଡସ୍ ଏଇ ଯୋଉ ୱାର୍ଡ ରହିଲା ତ ଆକୁ ଟିକେ ଧ୍ୟାନରେ ମନେ ରଖିବେ କାରଣ ଏକ୍ଜାମ ବି ବାରମ୍ବାର ଆପୂର୍ବ ବି କୋଶ୍ଚିନ୍ ଆସିରି ବେଳେବେଳେ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଦେଖନ୍ତୁ ବାଇ ଡିସେଣ୍ଟ ମାନେ କ'ଣ ଯଦି ବି ଆପଣଙ୍କର ଫାଦର କିମ୍ବା ମଦର ଜଣେ ହେଉଛନ୍ତି ଇଣ୍ଡିଆନ ସିଟିଜେନସିପ୍ ବା ଇଣ୍ଡିଆନ ସିଟିଜେନସିପ୍ ଗ୍ରହଣ କରୁଛନ୍ତି ତାହେଲେ ଆପଣ ମଧ୍ୟ ହେଇପାରିବେ ଇଣ୍ଡିଆନ ସିଟିଜେନସିପ୍ ଆକ୍ଟ ପାଇପାରିବେ କିନ୍ତୁ ଆପଣଙ୍କୁ ଗୋଟେ ବର୍ଷ ଭିତରେ ରେଜିଷ୍ଟର କରିବାକୁ ପଡ଼ିବ ଓକେ ତ ଦେଖନ୍ତୁ ପୂର୍ବରୁ କେବଳ ଫାଦର ଥିଲା କିନ୍ତୁ ଯେହେତୁ ଏଇଟା ଯୋଉ ଇଣ୍ଡିଆନ ସିଟିଜେନସିପ୍ ଆକ୍ଟ ବହୁତ ମାନେ ବହୁତ ଥର ଆମେଣ୍ଡମେଣ୍ଟ ହେଇଛି ତ ତାପରେ ମଧ୍ୟ ମଦରକୁ ମଧ୍ୟ ଆଡ୍ କରାଗଲା ଓକେ ଫାଦର ଅର୍ ମଦର ଓକେ ଯଦି ବି ଜଣେ ଇଣ୍ଡିଆନ ସିଟିଜେନସିପ୍ ହେଇଥିବେ ତାହେଲେ ତମେ ମଧ୍ୟ ହେଇପାରିବ ତାଙ୍କର ଯିଏ ସନ୍ତାନ ହବ ତା ସିଏ ମଧ୍ୟ ହେଇପାରିବ ଇଣ୍ଡିଆନ ସିଟିଜେନସିପ୍ ସିଏ ମଧ୍ୟ ପାଇପାରିବ ଓକେ ତ ଦେଖନ୍ତୁ ତାପରେ କଣ ରହିଲା ବାଇ ରେଜିଷ୍ଟ୍ରେସନ ଓକେ ବାଇ ରେଜିଷ୍ଟ୍ରେସନ ମାନେ କ'ଣ ଏ ପର୍ସନ ମେ ଆପ୍ଲାଏ ଆନ୍ ଆପ୍ଲିକେସନ ଫର୍ମ ଦେଖନ୍ତୁ ଜଣେ ପର୍ସନ ଚାହିଁଲେ ମଧ୍ୟ ଗୋଟେ ଆପ୍ଲିକେସନ ଫର୍ମ ଆପ୍ଲାଏ କରିପାରିବ ଗୋଟେ ଇଣ୍ଡିଆନ ସିଟିଜେନସିପ୍ ପାଇବା ପାଇଁ ଓକେ ତ ତା ପାଇଁ ବି ମଧ୍ୟ କିଛିଟା ଟର୍ମ ଆଣ୍ଡ କଣ୍ଡିସନ ଅଛି ଏମିତି ନାହିଁ ଯେ ମନୁଷ୍ୟ ଯିଏ ନାହିଁ ଯୋଉ ଫର୍ମରେ ଆଇଲେ ମଧ୍ୟ ସେ ଗୋଟେ ଆପ୍ଲାଏ କରିପାରିବେ ଫର୍ମ ମାନେ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଦେଇଦେବ ସେମିତି ନାହିଁ ଫ୍ରେଣ୍ଡସ୍ ଯଦି ବି କୌଣସି ବ୍ୟକ୍ତି 7 ବର୍ଷ ଇଣ୍ଡିଆ ରହିଲା ତ ସେ ଆପ୍ଲାଏ କରିପାରିବ ବା ଯଦି ବି କୌଣସି ବ୍ୟକ୍ତି କୌଣସି ଇଣ୍ଡିଆନ ଗାର୍ଲକୁ ମ୍ୟାରେଜ କଲା ତ ଏଇଭଳିଆ କିଛିଟା ଟର୍ମ ଆଣ୍ଡ କଣ୍ଡିସନ ଅଛି ଆମକୁ ତ ଏତେ ଭିତରକୁ ଯିବାର ନାହିଁ ବା ସେତିକି ଜିନିଷ ମନେ ରଖି ନିଅନ୍ତୁ ଜଣେ ଜଣେ ମଧ୍ୟ ଚାହିଁଲେ ବାଇ ରେଜିଷ୍ଟ୍ରେସନ ମାନେ ଜଣେ ମଧ୍ୟ ଚାହିଁଲେ ଗୋଟେ ଫର୍ମ ଆପ୍ଲାଏ କରିପାରିବ ବା ତାର ବି କିଛିଟା ଟର୍ମ ଆଣ୍ଡ କଣ୍ଡିସନ ଅଛି କି ଏଇ କ୍ୱାଲିଫିକେସନ ଯେମିତିକି ଜଣେ ଇଣ୍ଡିଆନ କୌଣସି ନାରୀକୁ ମାନେ ବିବାହ କରିଥିବେ ବା ଦୀର୍ଘ ଦିନ ଧରି ଇଣ୍ଡିଆ ରହିପାରୁଥିବେ ତ ସିଏ ଚାହିଁଲେ ଏ ଫର୍ମଟା ଆପ୍ଲାଏ କରିପାରିବ ଦେନ୍ ତାପରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ତାକୁ ଦିଆଯିବ ନା ନାହିଁ ଇଣ୍ଡିଆନ ସିଟିଜେନସିପ୍ ଓକେ
ତ ଏଇଟା ଏଇଟା କେତେଟା ଗଲା, ତିନିଟା ଗଲା, ବାଇ ବାର୍ଥ ଯାଇଲେ, ବାଇ ଡିସେଣ୍ଟ ଯାଇଲେ, ଏବଂ ବାଇ ରେଜିଷ୍ଟ୍ରେସନ ଯାଇଲେ, ଏବଂ ତାପରେ ରହିଲା କଣ ନା ବାଇ ନ୍ୟାଚୁରାଲାଇଜେସନ। ଓକେ, ତାର କଣ ରହିଲା ନା ବାଇ ନ୍ୟାଚୁରାଲାଇଜେସନ। ଓକେ, ବାଇ ନ୍ୟାଚୁରାଲାଇଜେସନ ମାନେ କଣ, ଯଦି ବି କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି ମାନେ କଣ୍ଟିନ୍ୟୁଅସଲି ମାନେ କଦାପି କୁଆଡେ କୋଉ ଫରେନରକୁ ଯିବନି, ଗୋଟେ ଫରେନର ମନେକର ଆସିଲା ଇଣ୍ଡିଆରେ 6 ବର୍ଷ ଧରି ରହିଲା, ପୂର୍ବରୁ ଫ୍ରେଣ୍ଡ ସେଟା 11 ବର୍ଷ ଥିଲା, କିନ୍ତୁ ଯେତେବେଳେ ଆମର 2016 ଠାରୁ ଏଇଟା ଚେଞ୍ଜ ହେଇଯାଇଛି। ଓକେ, 2016 ଠାରୁ ଏଇଟା 6 ବର୍ଷ କରିଦିଆଯାଇଛି, କାରଣ ଏଇଟା ବାରମ୍ବାର ଯେହେତୁ ଗୋଟେ ଆମେଣ୍ଡମେଣ୍ଟ ହେଉଛି, ପୂର୍ବରୁ 11 ବର୍ଷ ଥିଲା। ଯଦି ବି କୌଣସି ବ୍ୟକ୍ତି କଣ୍ଟିନ୍ୟୁଅସଲି 11 ବର୍ଷ ଧରିକି ରହୁଥିଲା ଇଣ୍ଡିଆରେ, ତ ତାକୁ ଦେଇଯାଉଥିଲା ସିଟିଜେନସିପ, କିନ୍ତୁ ଫ୍ରେଣ୍ଡସ ଏଥିରେ କଣ ହେଲା ନା ଏଇଟା ଚେଞ୍ଜ କରି ଦିଆଗଲା 6 ବର୍ଷକୁ ଯୋଉଟା ହେଇଯାଇଛି। ଯଦି ବି କୌଣସି ବ୍ୟକ୍ତି 6 ବର୍ଷ ଧରି କଣ୍ଟିନ୍ୟୁଅସଲି ରହିଯାଉଛି, କୁଆଡେ ବି ଯାଉନି ଫରେନରକୁ, ସେଇ ମାନେ ଫରେନ କଣ୍ଟ୍ରି କି ସେଇ 6 ବର୍ଷ ଭିତରେ, ତ ତାହେଲେ ସେ ପାଇ ତାହେଲେ ସେ ପାଇପାରିବ ଇଣ୍ଡିଆନ ସିଟିଜେନସିପ। ଓକେ, ଆଉ ଗୋଟେ ଫ୍ରେଣ୍ଡସ ଅଛି, ମାତ୍ର ମାତ୍ର 5ଟା ଅଛି ଆମର, 5ଟା ପଦ୍ଧତିରେ ଇଣ୍ଡିଆନ ସିଟିଜେନସିପ ପାଇପାରିବ। ଆଉ ଗୋଟେ ଅଛି ଫ୍ରେଣ୍ଡସ, ସେଇଟା ଲେଖିବାକୁ ଟିକେ ଫ୍ରେଣ୍ଡସ ତଳେ ରହିଯାଇଛି। ଓକେ, ତ ମୁଁ ଆପଣଙ୍କୁ ପଢେଇ କହିଦେଉଛି। ଆଉ ଗୋଟେ ଅଛି କଣ ଅଛି ନା ବାଇ ଇନକ୍ରପସନ ଅଫ ଅ ଟେରିଟୋରି। ଓକେ, ଦେଖନ୍ତୁ ବାଇ ଇନ କର୍ପୋରେସନ ଅଫ ଟେରିଟୋରି ମାନେ ଦେଖନ୍ତୁ, ଯଦି ବି ମନେକର ଆମ ଯୋଉ ଇଣ୍ଡିଆନ ପାକିସ୍ତାନ ଭିତରେ ମାନେ ବିବାଦ ଚାଲୁଛି, ବା ଯଦି ବି କୌଣସି ମାନେ ଧର ଇଣ୍ଡିଆର ପାକିସ୍ତାନ ଏମିତି ହେଲା, ପାକିସ୍ତାନ ହାରିଗଲା ଏବଂ ଆମ ଇଣ୍ଡିଆ କିଛି ଜାଗା ପାକିସ୍ତାନ ଅଧିକୃତ କଲା, ତ ଦେଖନ୍ତୁ ସେଇ ଜାଗାରେ ଯୋଉ ମାନେ ଲୋକମାନେ ରହିଥିବେ, ତ ସେମାନେ ମଧ୍ୟ ପାଇଯିବେ ଇଣ୍ଡିଆନ ସିଟିଜେନସିପ। ଓକେ, ମାନେ ଇଣ୍ଡିଆ ଦ୍ୱାରା ଯଦି କୌଣସି ଜାଗା ବି ଯଦି କୌଣସି ଜାଗା ଅଧିକୃତ କରାଗଲା, ବାଂଲାଦେଶ ହଉ କିମ୍ବା ନେପାଳ ଠାରୁ, ମାନେ ଯଦି ବି କୌଣସି ଜାଗା ଯଦି ଭବିଷ୍ୟତରେ ଅଧିକୃତ ହେଲା, ତ ଇଣ୍ଡିଆ ଅଣ୍ଡରରେ ଯେତିକ ଜାଗା ଆସିଲା, ତ ତା ଭିତରେ ଯେତିକ ପିପୁଲ ରହିଲେ, ତ ସେମାନେ ମଧ୍ୟ ଇଣ୍ଡିରେକ୍ଟଲି ପାଇଯିବେ କଣ ନା ଇଣ୍ଡିଆନ ସିଟିଜେନସିପ ପାଇପାରିବେ। ଓକେ, ତ ଫ୍ରେଣ୍ଡସ ଏଇ ଥିଲା 5ଟି ମାନେ ଏଇ ଥିଲା 5ଟି ପଦ୍ଧତି ଯାହାଦ୍ୱାରା କି ଜଣେ ଇଣ୍ଡିଆନ ସିଟିଜେନସିପ ଜଣେ ପାଇପାରିବ। ଓକେ, ଏବେ ପଢିବା ଆମେ ଯେ କେମିତି ହରେଇ ପାରିବ, ଆଉ ଥରେ ସେ 5ଟା କହିଦେଉଛି। ଗୋଟେ ଅଛି ବାଇ ବାର୍ଥ, ଓକେ, ବାଇ ଡିସେଣ୍ଟ, ବାଇ ରେଜିଷ୍ଟ୍ରେସନ, ଦେନ୍ ତାପରେ କଣ ପଡିଲେ ନା ବାଇ ନ୍ୟାଚୁରାଲାଇଜେସନ, ଦେନ୍ ତାପରେ ପଡିଲେ ଲାଷ୍ଟଟା କଣ ନା ବାଇ, ଯୋଉଟାକି ମୁଁ ଲେଖିନି, ବାଇ ଇନକର୍ପୋରେସନ ଅଫ୍ ଅ ଟେରିଟୋରି। ଓକେ, ତ ଏବେ ଆମେ କଣ ପଢିବା, ଦେଖନ୍ତୁ ଏବେ ଆମେ ପଢିବା ଯେ କେତେବେଳେ ଗୋଟେ ଲୁଜ୍ କରିପାରିବ, ମାନେ ଜଣେ ଇଣ୍ଡିଆନ ସିଟିଜେନସିପ କେତେବେଳେ ଲୁଜ୍ କରିପାରିବ ବା ତାକୁ ହରେଇ ପାରିବ କେତେବେଳେ, ତ ଏବେ ପଢିବା। ଦେଖନ୍ତୁ ପ୍ରଥମଟା ରହିଛି, ମାତ୍ର ଆଧିରେ 3ଟା ପଢିବା। ଓକେ, ତ ଏଇ 3ଟା କାରଣ ଯୋଗୁଁ ଜଣେ ଇଣ୍ଡିଆନ ସିଟିଜେନସିପ କିଭଳି ଭାବେ ହରଉଛି, ଦେଖନ୍ତୁ ବାଇ ରିନନ୍ସିଏସନ। ଦେଖନ୍ତୁ ବାଇ ରିନନ୍ସିଏସନ ମାନେ କଣ, ଯଦି କୌଣସି ବ୍ୟକ୍ତି ମାନେ ଯଦି କୌଣସି ବ୍ୟକ୍ତି ଚାହିଁଲେ ଇଣ୍ଡିଆନ ସିଟିଜେନସିପ ନ ହବାକୁ, ତ ସିଏ ଚାହିଁଲେ ଇଣ୍ଡିଆନ ସିଟିଜେନସିପ ହରେଇ ପାରିବ। ମାନେ ମନେକର କୌଣସି ବ୍ୟକ୍ତି ଏକ ମାନେ ଫରେନ ରହୁଛି, ମାନେ ମାନେ ଫରେନ ରହୁଛି, ତ ସିଏ ଚାହିଁଲେ ମାନେ କଣ, ମନେକର ଜଣେ ବ୍ୟକ୍ତି ଚାହିଁଲା ସିଏ ମାନେ ଆମେରିକାରେ ରହିବାକୁ, ତ ସିଏ ଚାହିଁଲେ କଣ ଇଣ୍ଡିଆନ ସିଟିଜେନସିପକୁ ଆସିକି ସିଏ ଲୁଜ୍ କରିପାରିବ। ଓକେ, ଏଇଟା ଥିଲା କଣ ମାନେ ସେ ବ୍ୟକ୍ତି ଯଦି ମାନେ ସେ ବ୍ୟକ୍ତିର ଇଚ୍ଛା ଅନୁସାରେ, ମାନେ ସେ ବ୍ୟକ୍ତି ଯଦି ଚାହିଁବ ତ ତାକୁ ଲୁଜ୍ କରିପାରୁଛି। ଏଠି ତାପରେ ରହିଲା ବାଇ ଟର୍ମିନେସନ ମାନେ କଣ, ହୁଏନ ଆନ୍ ଇଣ୍ଡିଆନ ସିଟିଜେନ ଭଲ୍ୟୁଣ୍ଟାରିଲି ଆକ୍ୱାର୍ ଦ ସିଟିଜେନସିପ ଅଫ ଆନାଦର କଣ୍ଟ୍ରି। ମାନେ ଯଦି ବି କୌଣସି ଏକ ଇଣ୍ଡିଆନ ବ୍ୟକ୍ତି ମାନେ ଦେଖନ୍ତୁ ଫ୍ରେଣ୍ଡସ ଏଇ ଯୋଉ ବାଇ ରିନନ୍ସିଏସନ ଯାହା ବାଇ ଟର୍ମିନେସନ ସେହା, ଏଠି କଣ ନା ଏଠି ସେ ପର୍ସନଟା ନିଜେ କରୁଛି, ବା ଏଠି ସେ ପର୍ସନଟା ହିଁ ନିଜେ ଲୁଜ୍ ମାନେ ଆସିକି ତାର ସିଟିଜେନସିପକୁ ଇଣ୍ଡିଆକୁ ଲୁଜ୍ କରୁଛି, କିନ୍ତୁ ଏଠି ଏଇ ଯୋଉ ବାଇ ଟର୍ମିନେସନ କହୁଛି ନା ଅଟୋମେଟିକଲି ତାର କଟିଯାଉଛି। କେମିତି ନା ଯଦି ବି ସେ ଗୋଟେ ମାନେ ଭଲ୍ୟୁଣ୍ଟାରି ଆକ୍ୱାର କରୁଛି, ଅନ୍ୟ କୌଣସି ଦେଶର ଗୋଟେ ସିଟିଜେନସିପ ଆକ୍ୱାର କରୁଛି, ତ ତାହେଲେ ତାର କଣ ହଉଛି ନା ଇଣ୍ଡିଆନ ସିଟିଜେନସିପ ତାର କଟିଯିବ ଅଟୋମେଟିକାଲି। ଓକେ, ଟର୍ମିନେଟ ହେଇପାରିବ ତାର ଇଣ୍ଡିଆନ ସିଟିଜେନସିପ ଟର୍ମିନେଟ ହେଇଯାଉଛି ଅଟୋମେଟିକାଲି। ବାସ୍ ଫ୍ରେଣ୍ଡସ ଆପଣଙ୍କ ମନ ରଖିବାର ଏତିକି ଅଛି, ଯଦି ବି କୌଣସି ଗୋଟେ ଫରେନକୁ ମାନେ ଫରେନ ଅଧିକ ଦିନ ବା ଫରେନରେ ପର୍ମାନେଣ୍ଟ ରହିବାକୁ ଚାହୁଁଛି, ବା ସେ ଚାହୁଁଛି ଇଣ୍ଡିଆନ ସିଟିଜେନସିପକୁ ଲୁଜ୍ କରିବାକୁ, ତ ସେଟା ହେଲା ବାଇ ରିନନ୍ସିଏସନ। ଏବଂ ଯଦି କୌଣସି ଗୋଟେ ବ୍ୟକ୍ତି ଯଦି ମନେକର ଭଲ୍ୟୁଣ୍ଟାରିଲି ଆକ୍ୱାର କଲା, ଭଲ୍ୟୁଣ୍ଟାରିରୁ ଆକ୍ୱାର କଲା ଅନ୍ୟ କୌଣସି ଦେଶର ସିଟିଜେନସିପ, ତ ତାର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାର କଣ ଅଟୋମେଟିକଲି ଟର୍ମିନେଟ କରିଦେବ, ମାନେ ତାର ସିଟିଜେନସିପ କାଟିଦେବ। ଓକେ, ବାସ୍ ଏତିକି ହିଁ ଡିଫରେନ୍ସ। ତାପରେ ଦେଖନ୍ତୁ ଲାଷ୍ଟ ରହିଲା ବାଇ ଡେପ୍ରିଭିଏସନ ମାନେ କଣ, ଦେଖନ୍ତୁ ଯଦି ବି କୌଣସି ବ୍ୟକ୍ତି ରହିଲା ମନେକର ବହୁତ ଦିନ ହେଲା ରହିଲା, ମାନେ ଯେମିତି 7 ବର୍ଷ ପର୍ଯ୍ୟନ୍ତ ମନେକର ଫରେନ କଣ୍ଟ୍ରିରେ ରହିଲା, ମାନେ ତା ଭିତରେ କଦାପି ହେଲେ ଇଣ୍ଡିଆକୁ ଥରେ ବି ଆସିଲା ନାହିଁ, ତ ତାର ଅଟୋମେଟିକଲି କଟିଯିବ। ଓକେ, ତାକୁ କୁହାଯିବ କଣ ନା ବାଇ ଡେପ୍ରିଭିଏସନ। ଓକେ, ବାଇ ଡେପ୍ରିଭିଏସନ ଦ୍ୱାରା ସେ କଟିଯିବ। ତ ଫ୍ରେଣ୍ଡ ଦେଖନ୍ତୁ ଇଏ ଥିଲା ଏଇ 3ଟା ପଦ୍ଧତି ଯାହାଦ୍ୱାରା କି ଜଣେ ସିଟିଜେନସିପ କିଭଳି ଭାବେ ହରେଇ ପାରିବ, ଏବଂ ଇଏ ଥିଲା ସେଇ 5ଟା ପଦ୍ଧତି। ଏଠି 4ଟା ତ ଲେଖିଛି, ଆଉ ଗୋଟେ କହିଥିଲି ତ ବାଇ ଇନ କର୍ପୋରେସନ, ତ ଇଏ ଥିଲା ଏଇ 5ଟା ପଦ୍ଧତି ଦ୍ୱାରା ଜଣେ ଇଣ୍ଡିଆନ ସିଟିଜେନସିପ ପାଇପାରିବ। ବାସ୍ ଦେଖନ୍ତୁ ପାର୍ଟ 2ରେ ବହୁତ ଛୋଟ ଚାପ୍ଟର, ଆପଣଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, ଏବଂ ଯଦି ବି କୌଣସି ଡାଉଟ ଥାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଫ୍ରେଣ୍ଡସ ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକ ସହିତ ଦେଖା ହେବା, ଏକ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ। ତ ଫ୍ରେଣ୍ଡସ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।